ଚାଣକ୍ୟ ନୀତି ଭାଗ 1। ମଣିଷକୁ ବିପଦ ଆପଦ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଆବଶ୍ୟକ। ଯେକୌଣସି ସଙ୍କଟରେ ଧନ ସମ୍ପତ୍ତି ଥିଲେ ସେ ନିଜକୁ ତଥା ସ୍ତ୍ରୀ ସନ୍ତାନ ଆଦି ପରିବାର ବର୍ଗଙ୍କୁ ରକ୍ଷା କରିପାରିବେ। ପତ୍ନୀଙ୍କର ରକ୍ଷଣାବେକ୍ଷଣ ସହ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିବା ସ୍ୱାମୀଙ୍କର କର୍ତ୍ତବ୍ୟ। ଆପଣ ଧନ ସଞ୍ଚୟ କରି ରଖିଲେ ଯେକୌଣସି କାର୍ଯ୍ୟ ଆପଣ ସାଧନ କରିପାରିବେ, ଯେକୌଣସି ଜିନିଷ କିଣାକିଣି କରିପାରିବେ। ତେଣୁ ଧନ ସମ୍ପତ୍ତି ସଞ୍ଚୟ କରି ରଖିବା ଆବଶ୍ୟକ। ଯେତେବେଳେ ପତ୍ନୀ କିମ୍ବା ଘରର ସମ୍ମାନ ଉପରକୁ ପ୍ରଶ୍ନ ଆସେ, ସେତେବେଳେ ଧନକୁ ଛାଡ଼ି ପତ୍ନୀ ଏବଂ ସମ୍ମାନକୁ ରକ୍ଷା କରନ୍ତୁ। ଘରର ସମ୍ମାନ ଥରେ ଚାଲିଗଲେ ଆଉ ଫେରିବ ନାହିଁ। ବିପଦ ଆପଦ ପାଇଁ ଧନ ସଞ୍ଚୟ କରିବା ଅତି ଆବଶ୍ୟକ। ନିଜର ଏବଂ ପରିବାରର ଭରଣ ପୋଷଣ ପାଇଁ ଚାହିଦା ଅନୁସାରେ ଆବଶ୍ୟକ ଧନ ରଖି ଲୋକେ ଭବିଷ୍ୟତ ପାଇଁ ଧନ ସଞ୍ଚିତ ସମ୍ପତ୍ତି ସଞ୍ଚୟ କରି ରଖନ୍ତି। ଧନ ମନୁଷ୍ୟ ମନରେ ଦୃଢ଼ତା ଓ ସାହସ ଆଣିଦିଏ। ଗଚ୍ଛିତ ଧନ ଥିଲେ ଲୋକେ ବିପଦକୁ ଭୟ କରନ୍ତି ନାହିଁ। କିନ୍ତୁ ଧନ ହେଉଛି ଚଞ୍ଚଳା ଲକ୍ଷ୍ମୀ ସ୍ୱରୂପ। ସଞ୍ଚିତ ଧନର ରକ୍ଷଣାବେକ୍ଷଣ ଓ ବିନିଯୋଗ ନ କଲେ ଏହା ଯେକୌଣସି ମୁହୂର୍ତ୍ତରେ ନଷ୍ଟ ହୋଇପାରେ। ଘରେ ଧନ ସଞ୍ଚୟ କରି ରଖିବା ନିରାପଦ ନୁହେଁ। ପୁଣି କୌଣସି ଜଟିଳ ଅସୁସ୍ଥତା ବା ବିପଦ ଆପଦରେ ସଞ୍ଚିତ ଧନ ଯଥେଷ୍ଟ ହେବ ବୋଲି ମନେ କରିବା ମଧ୍ୟ ନିରର୍ଥକ। ଅଧୁନା ଯୁଗରେ ଧନ ସଞ୍ଚୟ ଓ ବୃଦ୍ଧି କରିବା ପାଇଁ ଭବିଷ୍ୟ ନିଧି, ଜୀବନ ବୀମା, ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଜମା, ସ୍ୱାସ୍ଥ୍ୟ ବୀମା ଆଦି ବହୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ। କେତେକ ପୁରୁଣା କାଳିଆ ଲୋକେ ଉତ୍ତରାଧିକାରୀଙ୍କ ପାଇଁ ଧନ ସମ୍ପତ୍ତି ସଞ୍ଚୟ କରି ରଖନ୍ତି। କିନ୍ତୁ କଥାରେ ଅଛି, ପୁଅ ଯଦି ଯୋଗ୍ୟ ହୁଏ ଧନ ସଞ୍ଚୁ କାହିଁ ପାଇଁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ ସଞ୍ଚୁ କାହିଁ ପାଇଁ। ତେଣୁ ନିଜର ବିବେକ ବୁଦ୍ଧିରେ ସତ ଉପାୟରେ ଧନ ଅର୍ଜନ କରି ଏହାର କିଛି ଅଂଶ ସଞ୍ଚୟ କରି ତାହାର ସୁରକ୍ଷା ଓ ବୃଦ୍ଧି କରିବା ଏବଂ ଯଥାସାଧ୍ୟ ସତ୍କର୍ମରେ ବିନିଯୋଗ କରିବା ଉଚିତ।